ସକାଳ ହେବା ମାତ୍ରେ ବୁଢ଼ୀମା ତାର ଛେରା ପହଁରା କରିଲା। ଆପଣ ଦେଖିପାରୁଥିବେ ଇଏ ହେଉଛି ତାର ଭଙ୍ଗା କୁଡ଼ିଆ ଘରଟିଏ। କଂସା ବାସନ ମାଜିବାରେ ଆଈ କୌଣସି ଅବହେଳା କରନ୍ତି ନାହିଁ। ଏବେ କଂସା ବାସନ ମାଜି ସାରିଲା ପରେ ଦାନ୍ତ ଘଷିବାରେ ବ୍ୟସ୍ତ ଅଛନ୍ତି। ତାପରେ ଚାଉଳ ଲଗେଇ କିଛି ସମୟ ପରେ ଶାଗ ତୋଳିବାକୁ ଗଲେ ଆଈମା। ଆପଣ ଦେଖିପାରୁଥିବେ ଆଈମା କେମିତି ଶାଗ ତୋଳୁଛନ୍ତି। ଶାଗ ତୋଳିବା ସରିବା ପରେ ଏବେ କ'ଣ କରିବେ ଚାଲନ୍ତୁ ଆଗକୁ ଦେଖିବା। ଏବେ ଶାଗ ତୋଳିବା ସଲା। ବର୍ତ୍ତମାନ ଶାଗକୁ ବାଛିବାରେ ବ୍ୟସ୍ତ ଅଛନ୍ତି ଆମର ଆଈମା। ଏବେ ଆମର ଆଈ ଗୋଟେ ନୂଆ ଡିଶ୍ ବନେଇବା ପାଇଁ ଯାଉଛନ୍ତି। ସେ ହେଉଛି ବାଇଗଣ ପୋଡ଼ା। ଆପଣମାନେ ଜାଣିଥିବେ ବାଇଗଣ ପୋଡ଼ା କେତେ ଟେଷ୍ଟ ଲାଗେ ପଖାଳରେ ଖାଇବା ପାଇଁ। ସେଥିପାଇଁ ବାଇଗଣକୁ ଚୋପା ଛଡ଼େଇ ଦିଆଗଲା। ଚୋପା ଛଡ଼ାଇବା ପରେ ଏବେ କ'ଣ କରିବେ ଆଈମା ଚାଲନ୍ତୁ ଦେଖିବା। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ କୁହନ୍ତୁ ଆଗକୁ କ'ଣ ହେବ। ମନେ ରଖନ୍ତୁ ଏଇ ବାଇଗଣ ପୋଡ଼ା ଆପଣ କାହାକୁ କହିବେନି। ବର୍ତ୍ତମାନ ମୁଁ ନୂଆ ପ୍ରକାର ଆପଣଙ୍କୁ ତିଆରି କରି ଦେଖେଇବି। ଆଉ କେମିତି ଲାଗୁଛି ଚାଲନ୍ତୁ ଆଗକୁ ଦେଖିବା। ବର୍ତ୍ତମାନ ପଣସରୁ କଠା ବାରିକେବାରେ ବ୍ୟସ୍ତ ଅଛି ଦେଖିପାରୁଥିବେ। ବର୍ତ୍ତମାନ ମୁଁ ନୂଆ ଡିଶ୍ ତିଆରି କରିଦେଇଛି ଦେଖନ୍ତୁ। ଇଏ ହେଉଛି ପଖାଳ, ଇଏ ହେଉଛି ଆଳୁ ସହିତ ବାଇଗଣ ଚକଟା, ଆଉ ପାଖରେ ଅଛି ଆମ୍ବ ଦୁଇଟା। ବର୍ତ୍ତମାନ ଖାଇବା ପାଇଁ ହେଲେ ଆପଣ ଆସି ବସନ୍ତୁ ମୋ ପାଖରେ ଆଉ ଖାଆନ୍ତୁ। ଆଉ এই ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଭଲରେ ରହିବେ ମୁଁ ଆଶା କରୁଛି।